ସୁନା ବୋଲି ଗୋଟେ ବିଲୁଆଟିଏ ଥିଲା। ତା ନାଁ ସୁନା ଥିଲା। ସେ ନିଜକୁ ପୁରା ସୁନ୍ଦର ବୋଲି ଭାବେ। ଆଉ ସେ ଭାବେ ମୁଁ ବହୁତ ସୁନ୍ଦର, ବହୁତ ମାନେ ପୁରା ସବୁବେଳେ ଜଙ୍ଗଲରେ ବୁଲୁଥାଏ ଆଉ ପୁରା ସୁନ୍ଦର ଦିଶିକିରି। ଆଉ ସମସ୍ତେ ତାକୁ ପୁରା କହନ୍ତି, ମୋତେ ପୁରା ସମସ୍ତେ ବହୁତ ଭଲ ପାଆନ୍ତି। ସେ ମନେ ମନେ ଭାବେ। ଆଉ ଯିଏ ଯାହା ଖାଇବା ଆଣିଥିବ ତାକୁ ଆଣିକିରି ଖାଇଦିଏ। ଆଉ ପୁରା ଭଲ ଭଲ ଜିନିଷ ଖାଏ। ବୁଲି ବୁଲିକିରି ଏ ଜଙ୍ଗଲରୁ ସେ ଜଙ୍ଗଲ ସବୁ ବୁଲି ବୁଲିକିରି ପୁରା ବଢ଼ିଆ ଜିନିଷ ଖାଏ ଆଉ ପୁରା ମସ୍ତ ମଜାରେ ଥାଏ। ଏମିତି କିଛି ଦିନ ବିତି ଯାଇଛି। ତାପରେ ସେ ଧୀରେ ଧୀରେ ବୁଢ଼ା ହେଇଯାଇଛି। ଆଉ ତାକୁ କ'ଣ କଲା, ସେ ମାନେ ଜଙ୍ଗଲରୁ ଖାଦ୍ୟ ନଥାଏ। ଆଉ ପୁରା ମରୁଡ଼ି ପଡ଼ିଥାଏ। କୁଆଡ଼େ କିଛି ଖାଇବା ନଥାଏ। ତାକୁ ଜୋରରେ ଭୋକ ଲାଗୁଥାଏ। ଖରା ଦିନ ହେଇଥାଏ, ଜୋରରେ ଭୋକ ହେଇଥାଏ। ଆଉ କ'ଣ ଖାଇବ? ଜଙ୍ଗଲରେ ପଶୁମାନଙ୍କୁ ସେ ଶିକାର କରିପାରୁନଥାଏ। ଆଉ କ'ଣ ଖାଇବ, କେମିତି କ'ଣ କରିବ? ଏମିତି ବୁଲି ବୁଲି ତାକୁ ଜୋର ଭୋକ ଲାଗୁଥାଏ। ପେଟକୁ ଧରି ଧରି ଧାଇଁ ଧାଇଁ ଯାଉଥାଏ। ଏମିତି ଯାଇ ଯୁଆଡ଼େ ଦେଖିଲା କିଛି ପାଇଲାନି ଖାଇବା ପାଇଁ। କହୁଥାଏ କ'ଣ ଖାଇବି, ମୋତେ ବହୁତ ଭୋକ। ଏମିତି କହିକିରି ଯାଉ ଦେଖିଲା ଗୋଟେ ଗଛରେ କାଉଟିଏ ବସିଛି। ସେ ତାର ଖଣ୍ଡେ ହାଡ଼ଟିଏ ଧରିଛି। ପାଟିରୁ ଲାଳ ବୋହିଲା। ଆକୁ ତ ବହୁତ ଭୋକ। ବିଲୁଆ ତ ବହୁତ ବଡ଼ ଚତୁର। ସୁନା ବିଲୁଆ ସେଠୁ କ'ଣ କହିଲା? ସୁନା ବିଲୁଆ କହିଲା, କାଉ ସାଙ୍ଗ, କାଉ ସାଙ୍ଗ। କାଉ ପୁରା ସେ ହାଡ଼ ଖଣ୍ଡେ ପୁରା ଧରିକିରି ଏମିତି ଆଶ୍ଚର୍ଯ୍ୟ ହେଇଗଲା। ଆରେ ବିଲୁଆ କ'ଣ ମୋତେ ଡାକିଲାଣି? ସେଇଠୁ କହୁଛି, କାଉ ସାଙ୍ଗ କ'ଣ କରିବି, ମୁଁ ଆଜି ବହୁତ ଖୁସି, ତମକୁ ପାଇଗଲି। ମୁଁ ତ ଖୋଜୁଥିଲି ମନେ ମନେ, ଆଉ ତମେ କେଉଁଠି ଅଛ? ସତେ ତମେ ମିଳିଗଲା ମୋତେ, ମୁଁ ଭାରି ଖୁସି ହେଇଗଲି। ଆଉ ଶୁଣ ବା, ଜଙ୍ଗଲରେ ନା ଆମର ଗୋଟେ ଆଜି ବିଚାର ଚାଲିଥିଲା, ମିଟିଂ ଥିଲା। ତମେ ତ ନଥିଲ, କୁଆଡ଼େ ଯାଇଥିଲ। ଆଉ ଆମର ଗୋଟେ ଗୀତ ପ୍ରତିଯୋଗିତା ହେଉଛି। ସମସ୍ତେ ତ ଖାଲି ତମରି ନା, କାଉ ଭାଇନା ବଢ଼ିଆ ଗୀତ ଗାଆନ୍ତି। କିଏ କହୁଛି କାଉ ସାଙ୍ଗ ଆମର ବଢ଼ିଆ ଗୀତ ଗାଏ। ସମସ୍ତେ ତ ପୁରା ତମରି ନାଁ କହୁଛନ୍ତି। ଆଉ ସମସ୍ତେ କହୁଛନ୍ତି ତମେ ବହୁତ ସୁନ୍ଦର ଗୀତ ଗାଅ ବୋଲି। ସେଇଠୁ ଆମର ଗୀତ ପ୍ରତିଯୋଗିତା ହେବ। ଯିଏ ପ୍ରଥମ ହେବ ଗୀତ ପ୍ରତିଯୋଗିତାରେ, ତାକୁ ବହୁତ ଭଲ ଭଲ ଉପହାର ମିଳିବ, ପୁରସ୍କାର ମିଳିବ। ପୁରା ହାତୀ ରାଜା ତୁମକୁ ପୁରସ୍କାର ଦେବେ। କ'ଣ କରିବା? ଆଉ ତମେ ତ ଭଲ ଗୀତ ଗାଅ, ମୁଁ ତ ଜାଣିଛି ନା। ମୁଁ ସେଥିଲାଗି ପୁରା ମନେ ମନେ ତମକୁ ବହୁତ ଖୋଜୁଥିଲି। ତମକୁ ଯାହା ହଉ ପାଇଗଲି। ମୁଁ ପୁରା ଖୋଜୁ ଖୋଜୁ ତମେ ମିଳିଗଲ। ମୁଁ ଏତେ ଖୁସି ମନ ଭିତରେ, ଆଉ ତମେ କୁହନି। ତମେ ଗୋଟେ ଅଭ୍ୟାସ କରିଦେବା କି? ତମେ ଟିକେ ଗୀତ ଗାଇବ, ମୁଁ ଟିକେ ଶୁଣିବି କେମିତି ଗୀତ ଗାଅ। ଏତେ ସୁନ୍ଦର ଗୀତ ଗାଅ, ମୋ କାନକୁ ମୋତେ ପୁରା ମିଠା ଲାଗେ ତମ ସ୍ୱରଟା। ବହୁତ ସୁନ୍ଦର ସ୍ୱର, ଏତେ ସୁନ୍ଦର ସ୍ୱର। ପୁରା ଆମ ଜଙ୍ଗଲ ପୁରା କୁହୁ କୁହୁ ତାନରେ ପୁରା ବହୁତ ସୁନ୍ଦର ଲାଗେ। ସମସ୍ତେ ବହୁତ ଭଲ ପାଆନ୍ତି ତମକୁ। ସମସ୍ତେ କହିଲେ ଆଉ କାଉ ଭାଇନା ବଢ଼ିଆ ଗୀତ ଗାଆନ୍ତି ବୋଲି। ଆଉ ମୁଁ ବି ଖୁସି ହେଇଗଲି, ଯାହା ହଉ ମୋ କାଉ ସାଙ୍ଗଟା ଭଲ ଗୀତ ଗାଉଛି। ଆଉ ଗୋଟେ କାମ କର, ତମେ ଟିକେ ଗୀତ ଗାଅ, ମୁଁ ଟିକେ ଶୁଣେ। ତମେ ତ ଗଛ ଉପରେ ବଇଛ, ମୁଁ ତ ତଳେ ଅଛି। ଆଉ ତମେ ବୋଲି ଦିଅ, ମୁଁ ଟିକେ ଶୁଣିଦିଏ। ମୋ କାନ ଟିକେ ପବିତ୍ର ହେଇଯାଉ ତମ ଗୀତ ସ୍ୱର ଶୁଣିକିରି। କାଉ ସେଠି ପୁରା ଫୁଲିଗଲା ମନେ ମନେ। ବିଲୁଆ ମୋତେ ଏତେ ଭଲ କହୁଛି, ଜଙ୍ଗଲରେ ମୋତେ ଏତେ ଭଲ ପାଆନ୍ତି ସମସ୍ତେ, ମୁଁ ଏତେ ସୁନ୍ଦର ଗୀତ ଗାଏ। ମୁଁ ତ ଜାଣିପାରୁନି କେତେବେଳେ ମୁଁ ଗୀତ ଗାଉଛି ବୋଲି। ମାନେ ମୋ ସ୍ୱର ଏତେ ସୁନ୍ଦର, ସମସ୍ତଙ୍କୁ ଏତେ ସୁନ୍ଦର ଲାଗୁଛି। ମୁଁ ତାହେଲେ ଟିକେ ଗାଇଦେବି। ଆଉ ମନେ ମନେ ପୁରା ଖୁସି ହେଇଗଲା। ସେଇଠୁ ଟିକେ ପାଟି ଖୋଲିକିରି ଯେମିତି ଗୀତ ବୋଲିବା ପାଇଁ ଚେଷ୍ଟା କରିଛି, ତା ପାଟିରୁ ସେ ହାଡ଼ଟା ଟପକିନା ତଳେ ଗଳି ପଡ଼ିଗଲା। ତାପରେ ବିଲୁଆ ସେଇଠୁ କ'ଣ କଲା, ଯେମିତି କାଉ ପାଟିରୁ ହାଡ଼ ଖଣ୍ଡିକ ତଳେ ପଡ଼ିଛି, ସିଏ କ'ଣ କଲା, ଚଟକିନା ଯାଇକିରି ପାଟିରେ କାମୁଡ଼ି ଦେଲା ସେ ମାଂସ ଖଣ୍ଡିକୁ, ଆଉ ଧାଇଁଲା। ସେଇଠୁ କାଉ କହିଲା, ହେ ବିଲୁଆ ସାଙ୍ଗ, ତୁମେ କୁଆଡ଼େ ଧାଉଁଛ? କୁଆଡ଼େ? ସୁନା ଭାଇ, ଶୁଣ, ତୁମେ କୁଆଡ଼େ ଯାଉଛ? କୁଆଡ଼େ? ମୋ ଗୀତ ଶୁଣିବନି କି? ବିଲୁଆ ସେଇଠୁ କ'ଣ ଶୁଣିବ, ପୁରା ଧାଇଁ ଧାଇଁ ପଳେଇଲା। ତାପରେ କାଉ କହିଲା, ଏଇରେ ଦେଖ, ଏଇ ବିଲୁଆ ମୋ ମାଂସ ନେଇ ପଳେଇଲା। ମୋ କେଡ଼େ କଷ୍ଟରେ ମୁଁ ଆଣିକିରି ଆଇଥିଲି ଖାଇବି ବୋଲି, ଏ ବିଲୁଆ ମୋତେ ଠକିକିରି ମୋ ମାଂସ ନେଇ ପଳେଇଛି। ମୋତେ ଆଉ କିଏ ଖାଇବାକୁ ଦେବ? ମୁଁ କେଉଁଠୁ ଆଣିବି? ଏ ବିଲୁଆ ମୋତେ ଠକିଦେଲା। ଆଉ କାଉ କାନ୍ଦି କାନ୍ଦିକିରି ସେମିତି ଗଛ ଉପରେ ବସିକିରି ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, କେବେ ହେଲେ ନିଜର ଅନ୍ୟଥା ପ୍ରଶଂସା ଶୁଣିକିରି, ମାନେ ଆବଶ୍ୟକ ଠାରୁ ଅଧିକ ପ୍ରଶଂସା ଯଦି ଶୁଣିଲ, ଜାଣିବ ଯେ ନିଶ୍ଚୟ କିଛି ଅନ୍ୟର ମନରେ କିଛି ଗୋଟେ ଖରାପ ଭାବନା ରହିଛି। ତେଣୁ ସବୁବେଳେ ନିଜ ଉପରେ ଭରସା ରଖିବା ଉଚିତ। ଆମେ କେତେ କ'ଣ ଜାଣିଛେ, ସେ ବିଷୟରେ ଆମ ନିଜ ଉପରେ ଜ୍ଞାନ ରହିବା ଜରୁରୀ। ଆଜି ପାଇଁ ଏତିକି, ରହୁଛି। ଜୟ ଜଗନ୍ନାଥ।